ସରକାର ଯେକୌଣସି ଯୋଜନା କରନ୍ତି ତାହା ଅତି ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚୁ ଏହା ଯୋଜନାର ମୂଳ ଉଦ୍ଦେଶ୍ୟ ଥାଏ। କିନ୍ତୁ ତଳ ସ୍ତରରେ କିଛି ଅସାଧୁ ଲୋକଙ୍କ ଯୋଗୁଁ ଯୋଜନା ବାଟବଣା ହୁଏ। ପ୍ରକୃତ ହକଦାର ଲୋକ ଏଥିରୁ ବଞ୍ଚିତ ହୁଅନ୍ତି। ବାରମ୍ବାର ଏ ଲୋକ ସେ ଲୋକଙ୍କ ପାଖକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ନୀରବ ହୋଇଯାଆନ୍ତି। ଜୀବନ ହିଁ ଗପ। ନମସ୍କାର, ମୁଁ ରଶ୍ମିତା ଆଉ ଏକ ନୂଆ ଗପ ସହ ଆପଣମାନଙ୍କୁ ସ୍ୱାଗତ। ତେବେ ଶ୍ରୋତାବନ୍ଧୁ ଆଉ ବିଳମ୍ବ କାହିଁକି, ଆସନ୍ତୁ ଶୁଣିବା ଗାଳ୍ପିକ ବିମଳ କୁମାର ରାଉଳଙ୍କ ଗଳ୍ପ ଘର। ଜୀବନ ହିଁ ଗପ। ପୂର୍ବ ଦିଗ ଇଷତ୍ ନାଲି ହେବା ପୂର୍ବରୁ ଭଗବାନ ସେଠି ମାଲିକ ଘରେ ହାଜର ହୋଇଯାଏ। ଶୀତ, ଖରା, ବର୍ଷା ତା ପାଇଁ ସବୁ ସମାନ। ମୂଲ ଯାହା ହେଉନା କାହିଁକି ମାଲିକ ଘରକୁ ଫେରିବାକୁ ନ କହିଲେ ସେ ଫେରେ ନାହିଁ। କାମ ଶେଷ ହୋଇନଥିଲେ ସେତକ ବି ସହଜରେ ରାଜି ହୁଏନି। ସେଥିପାଇଁ ଗାଁ ସାରା ଭଗବାନର ଭାରି ଆଦର କରନ୍ତି, କାମ ପାଇଁ ଲଢ଼ନ୍ତି। କେଉଁ କାମ ତାକୁ ବଳେଇ ଯାଏନି। ସେଥିପାଇଁ ସେ ଗୋଟିଏ ବି ଦିନ ବସେ ନାହିଁ। ଦେହ ପା ଅଲଗା କଥା, ସାଧାରଣ ଥଣ୍ଡା ଜ୍ୱରକୁ ଖାତିର କରେନି। ଦେହେ ଦେହେ ଜ୍ୱର ନେଇ ଏମିତି କେତେ ଦିନ ଖଟିଛି। ଏବେ ଟିକେ ବୟସ ଅଧିକ ହେଲାଣି, ପୂର୍ବ ଭଳି କାମ ଟାଣି ପାରୁନାହିଁ। କିନ୍ତୁ ଠକେଇବା ତା ଜାତକରେ ନାହିଁ। କାରଣ ସେ ଏତିକି ଜାଣିଛି, କର୍ମ ହିଁ ଭଗବାନ। କର୍ମ କରୁଥିବା ମଣିଷକୁ ଦାନା କେବେ ଅଭାବ ହୁଏନି। ଜୀବନରେ ଭଲ ଘରଦ୍ୱାର ସିନା କରିପାରିନି, କିନ୍ତୁ ସେ କେବେ କାହାକୁ ହାତ ପାତିନି। ସେ ଭାବେ ଗତର ଥିବା ଯାଏ ଖଟିବି, ନ ଖାଇ ମରିଯିବି ପଛେ କାହାକୁ ହାତ ପାତିବି ନାହିଁ। ଘର ଡିହଟାକୁ ଛାଡ଼ିଦେଲେ ତାର ଆଉ ସମ୍ବଳ ବୋଲି କିଛି ନାହିଁ। ବହୁ ବିଳମ୍ବରେ ବାହା ହୋଇଥିଲା। ଆଗ ପଛ ହୋଇ ପୁଅ ଝିଅ। ସ୍ତ୍ରୀ ବି ତାର ଭାରି ପାରିବାର। ଯାହା ହେଉ ଦୁଃଖେ ସୁଖେ ସଂସାର ଚାଲିଛି। ଝଡ଼ ହେଉ ବନ୍ୟା ହେଉ କେତେ କିଏ ସରକାରୀ ସାହାଯ୍ୟ ପାଆନ୍ତି। ଭଗବାନ କିନ୍ତୁ ସେଆଡ଼େ ଦୃଷ୍ଟି ଦିଏନି। ବରଂ ସେ କହେ, ଖଟିମୁଲି ପାରୁଛି, ମୋର କି ଅଭାବ ଯେ ସରକାରୀ ସାହାଯ୍ୟକୁ ଅନେଇବି। ଉଠିଆ ଖଣ୍ଡିଆକୁ ତାହା ସୁହାଇବ, ମୋତେ ନୁହଁ। ତେଣୁ ଗୋଠ ଖଣ୍ଡିଆ ହେଲା ଭଳି ଭଗବାନ କେଉଁ ଦଳର କର୍ମୀ କିମ୍ବା ସମର୍ଥକ ନୁହଁ। ରାଜନୀତି ତା ମୁଣ୍ଡରେ ପଶେନି। ରାଜନୀତିଆଙ୍କୁ ଦେଖିଲେ ଦୂର ଦୂର କରେ। ସାହିରେ ସମସ୍ତେ ସରକାରୀ ଘର ଖଣ୍ଡେ ଖଣ୍ଡେ ପାଇଲେଣି। ବାପ ପରେ ଆଗ ପଛ ହୋଇ ପୁଅମାନଙ୍କୁ ବି ମିଳୁଛି। ଯାହାର 10 ମାଣ ଜମି ଅଛି ସେ ବି କଳେ ବଳେ ଘର ଖଣ୍ଡେ ହାତେଇବା ନେଇ ନାନା କୌଶଳ କରୁଛି। କିନ୍ତୁ ଭଗବାନର ଯେଉଁ ଚାଳିଆକୁ ସେହି ଚାଳିଆ, ତା କଥା କେହି ବୁଝନ୍ତି ନାହିଁ। ସେ ବି ଏ ଦିଗରେ ଧ୍ୟାନ ଦେଇନି। ଦିନେ ତା ସ୍ତ୍ରୀ ତାକୁ କହିଲା, ଶୁଣୁଛ, ତମର କାମ ଭଲ ତ ତୁମେ ଭଲ। ସକାଳ ନ ହେଉଣୁ ମାଲିକ ଘରେ ହାଜର। ଆଜି ଯାଏଁ ଏ କାମ ଦାମ କରି କ'ଣ କରିଛ କହିଲ? ଏଯାଏଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ କରିପାରିଲ ନାହିଁ, ନିଜେ ନ ପାରିଲ ନାହିଁ। ସରକାର ତ ମାଗଣାରେ ସମସ୍ତଙ୍କୁ ଘର ଦେଉଛନ୍ତି। ଯଦି ଟିକେ ବୁଝାବୁଝି କରନ୍ତ ଆମର ଛାତ ଘରଟେ ହୁଅନ୍ତା। କେତେ ଦିନ ଆଉ ଏ ଚାଳିଆରେ ମୁଣ୍ଡ ଗୁଞ୍ଜି ପଡ଼ି ରହିଥିବା କହିଲ? ଟିକେ ବୁଝାବୁଝି କର। ଆରମ୍ଭର ସ୍ତ୍ରୀର କଥାକୁ ଯେତିକି ହାଲୁକା ଭାବୁଥିଲା, ସବୁ ଶୁଣି ସାରିବା ପରେ ଟିକେ ଚିନ୍ତା କଲା ଭଗବାନ। ସତରେ ଜୀବନରେ ଏ ଯାଏଁ ମୁଁ କ'ଣ କରିଛି? ସକାଳରୁ ସଞ୍ଜ ଯାଏଁ ପର ଘରେ ଖଟୁଛି, ହେଲେ ଅଭାବ କେଉଁଠି ଦୂର ହେଉଛି ଯେ? ଏମିତିରେ ବୟସ ଆସି 50 ହେଲାଣି। ଆଉ କେତେ ବର୍ଷ ଖଟିବି ଯେ ନିଜ ବଳରେ ଘରଟେ ତୋଳିବି? ଶାନ୍ତି ଠିକ୍ କଥା କହୁଛି। ବୁଝାବୁଝି କଲେ ହୁଏତ ସରକାରୀ ଘର ଖଣ୍ଡେ ମିଳନ୍ତା। ହେଲେ କାହାକୁ ଏ ବିଷୟରେ ପଚାରିବି? ଦିନେ କାମକୁ ନ ଯାଇ ଗାଁର ଜଣେ ଜାଣିବା ଶୁଣିବା ଲୋକଙ୍କୁ ଭେଟିଲା ଭଗବାନ। ସବୁ କଥା ପଚାରି ବୁଝିଲା। ସେହି ଲୋକର ପରାମର୍ଶ କ୍ରମେ ନିଜର କାଗଜପତ୍ର ନେଇ ପଞ୍ଚାୟତ ଅଫିସକୁ ଗଲା। ସେକ୍ରେଟେରୀଙ୍କୁ ଯାଇ ଦେଖା କଲା। ନିଜର ଦୁଃଖ ଜଣାଇଲା। ସେକ୍ରେଟେରୀ ବାବୁ ତାକୁ ଆଶ୍ୱାସନା ଦେଇ କହିଲେ, କାଗଜପତ୍ର ଦେଇଯାଅ, କିନ୍ତୁ କାଲି ଆସି ସରପଞ୍ଚଙ୍କୁ ଭେଟ। ତହିଁ ପରଦିନ ପୁଣି ଆସି ପଞ୍ଚାୟତ ଅଫିସରେ ଭଗବାନ ବସିଲା। ହେଲେ ସରପଞ୍ଚଙ୍କ ଦେଖା ପାଇଲା ନାହିଁ। ଯାହା ହେଉ ବହୁ କଷ୍ଟରେ 2 ଦିନ ପରେ ସରପଞ୍ଚଙ୍କୁ ଭେଟି ନିଜର ଗୁହାରି ଜଣାଇଲା। ସରପଞ୍ଚ ବି ଆଶ୍ୱାସନା ଦେଲେ, ତୁମର ନିଶ୍ଚିତ ଘର ହେବ। ତୁମ ଭଳି ଲୋକଙ୍କ ପାଇଁ ତ ସରକାର ଏ ଯୋଜନା କରିଛନ୍ତି। ଭଗବାନ ତୁମେ ଘରକୁ ଯାଅ, ତୁମ ଘର ହେଲେ ତୁମକୁ ଜଣାଇ ଦିଆଯିବ। ବେଶ୍ ଖୁସି ହୋଇ ସେ ଘରକୁ ଫେରିଲା। ଶାନ୍ତିକୁ ଏକଥା ଜଣାଇଲା। ଶାନ୍ତି ବି ଭାରି ଖୁସି ହେଲା। ଯାହା ହେଉ ଆମର ବି ଗୋଟେ ଛାତ ଘର ହେବ। ଦିନଟାରେ ସେ କେତେ ସ୍ୱପ୍ନ ଦେଖି ପକାଇଲା। ମାସେ ଗଲା, 2 ମାସ ଗଲା, କିଛି ଖବର ନାହିଁ। ସରପଞ୍ଚ କହିଥିଲେ ଜଣାଇବେ ବୋଲି। ହଁ, ସରକାରୀ କଥା, ବିଳମ୍ବ ହେବ। ଆଉ କିଛି ଦିନ ଅପେକ୍ଷା କରେ ଭାବି ଭଗବାନ ରହିଲା। ଇତିମଧ୍ୟରେ 6-7 ମାସ ବିତିଗଲାଣି। କିଛି ବି ଖବର ନାହିଁ। ସାହିରେ 2-3 ଜଣଙ୍କ ନୂଆ ଘର ଆସିଛି, ହେଲେ ଭଗବାନ ସେଠିର ନାମ ତାଲିକାରେ ନାହିଁ।
ପୁଣି ଭଗବାନ ଯାଇ ସରପଞ୍ଚ ଓ ସେକ୍ରେଟାରୀଙ୍କୁ ଭେଟିଲା। ସେମାନେ କିନ୍ତୁ ଏତେ ପୁରୁଣା କଥା ମନେ ପକାଇ ପାରିଲେ ନାହିଁ। ପୁଣି କାଗଜପତ୍ର ଦେବାକୁ କହିଲେ। ସେମାନଙ୍କ କହିବା ଅନୁସାରେ ପୁଣି ଆବଶ୍ୟକ କାଗଜପତ୍ର ଜମା କଲା। ମଝିରେ ମଝିରେ ଯାଇ ସରପଞ୍ଚଙ୍କୁ ଭେଟି ଗୁହାରି କରୁଥାଏ, କିନ୍ତୁ କିଛି ଲାଭ ହେଉନଥାଏ। ଦିନେ ଅଫିସର ପିଅନ ଜଣକ କହିଲେ, ମୁଁ ଦେଖୁଛି ଭଗବାନ, ତୁମେ ନିୟମିତ ଅଫିସକୁ ଆସୁଛ। ଏମିତି ଦୌଡ଼ିଲେ କିଛି ଲାଭ ନାହିଁ। ତୁମ ପଛରେ ଆସି ବହୁ ଲୋକେ ଘର ପାଇଲେଣି। ସରଳ ଲୋକ ତୁମେ, କିଛି ବୁଝିପାରୁନ। ଏଠି ହାତ ଗୁଞ୍ଜା ନଦେଲେ ବା କିଛି ହୁଏନି। ତା ଛଡ଼ା ତୁମର ଘର ହେଲେ ସେମାନଙ୍କର କି ଲାଭ? ଭଗବାନ କିଛି ବୁଝିପାରିଲା ନାହିଁ। ଅତି ଆଶ୍ଚର୍ଯ୍ୟର ସହ ପଚାରିଲା, ହାତ ଗୁଞ୍ଜା? ହଁ, ହାତ ଗୁଞ୍ଜା ମାନେ ଟଙ୍କା। ବେଳକୁ ବେଳ ତୁମେ ଯେଉଁ କାଗଜ ଏଠାରେ ଦେଉଛ ତାକୁ ଫୋପଡ଼ା ଯାଉଛି। ତୁମ ଭଳି କେତେ ଲୋକ ଆସି ଏମିତି କାଗଜ ଦେଇ ଯାଉଛନ୍ତି। ତୁମେ ଏ କଥା କହୁଛ? ସରପଞ୍ଚ ତ କହୁନାହାନ୍ତି। ସେ କହନ୍ତେ କି ନେତାଳିଆ ଲୋକଙ୍କ ସ୍ୱଭାବ ବା ଏମିତି, ଆଗରେ ଗୋଟେ ରୂପ, ପଛରେ ଆଉ ଗୋଟେ ରୂପ। ତୁମ ଭଳି କେତେ ଲୋକ ତାଙ୍କୁ ଏମିତି ପ୍ରତିଦିନ ଗୁହାରି କରୁଛନ୍ତି, ନେହୁରା ହେଉଛନ୍ତି। କାହା କାମ ସେ କରିବେ? ଯିଏ ହାତ ଗୁଞ୍ଜା ଦେଲା ତା କାମ ଆଗ ହୁଏ। ତେଣୁ ମହାଦେବଙ୍କୁ ପୂଜିବା ପୂର୍ବରୁ ଆଗ ଏ ବାସୁଆ ବଳଦକୁ ଶାନ୍ତି କର। ମାନେ ବୁଝିପାରିଲିନି ଆଜ୍ଞା। ମାନେ ମୋତେ କିଛି ଦିଅ, ତାପରେ ତୁମର କାଗଜ ନେଇ ସେକ୍ରେଟାରୀଙ୍କ ଟେବୁଲରେ ଥୋଇବି। ତାପରେ ସେମାନେ କେତେ କ'ଣ ନେବେ ସେଇଟା ସେମାନେ ହିଁ କହିବେ। ଅଣ୍ଟିରେ ଟଙ୍କାଟିଏ ନାହିଁ। ସେଦିନ ପିଅନ ବାବୁଙ୍କ କଥା ଶୁଣି ଭଗବାନ କାନମୁଣ୍ଡ ଆଉଁସି ଘରକୁ ଫେରିଲା। ଘରକୁ ଆସି ସ୍ତ୍ରୀକୁ ସବୁ କଥା କହିଲା। ହେଲେ ଶାନ୍ତି ନିରୁପାୟ। ସେ ବା କ'ଣ କରିପାରିବ? ହଳେ ରୂପା କାନଫୁଲ ଛଡ଼ା ତା ପାଖରେ ଆଉ କ'ଣ ଅଛି? ସେତିକି ସ୍ୱାମୀ ହାତକୁ ବଢ଼ାଇ ଦେଇ ଶାନ୍ତି କହିଲା, ତୁମେ ଏତକ ନେଇ ପିଅନ ବାବୁକୁ ଦିଅ। ଭଗବାନ କହିଲା, ତା କଥାରୁ ଲାଗୁଥିଲା ସେ କିଛି ଅଧିକ ଚାହୁଁଛି। ଏତକ ବା କେତେ ହେବ? 300-400 ଟଙ୍କା ହେବ କି ନାହିଁ? ହଉ ଦେଖିବା କ'ଣ ହେଉଛି। ପୁଣି ଯାଇ ପିଅନକୁ ଭେଟିଲା ଭଗବାନ। ପିଅନ ବାବୁଙ୍କ ହାତକୁ କାନଫୁଲ ହଳେ ବଢ଼ାଇ ଦେଇ କହିଲା, ବାବୁ ଏତକ ରଖ, ମୋ ପାଇଁ କିଛି କର। ପିଅନ ବାବୁ ଅରାଜି ମୁଦ୍ରାରେ ଛିଡ଼ା ହୋଇ କାନଫୁଲକୁ ଏପଟ ସେପଟ କରି ଦେଖୁଥାନ୍ତି। ଏତକ କେତେ ଟଙ୍କା ହେବ ଯେ? କହୁଛ ତ ରଖୁଛି, କିନ୍ତୁ ଘର ପାଇଲେ ମୋତେ ଆଉ କିଛି ଦେବ। ଏତିକି କହି ଭଗବାନଙ୍କୁ ନେଇ ସେକ୍ରେଟାରୀଙ୍କ ସହ ଦେଖା କରାଇଲା। ସେକ୍ରେଟାରୀ କହିଲେ, ତାକୁ ସବୁ କଥା ବୁଝାଇ ଦେଇଛ? ହଁ ସାର୍, କିନ୍ତୁ ଲୋକଟା ଭାରି ଗରିବ, ତା କଥା ଟିକେ ବୁଝନ୍ତୁ। ଠିକ୍ ଅଛି, ଶୁଣ ଭଗବାନ, ସେ କହୁଛି ଯଦି ତୁମ ପାଇଁ 10ରେ କଥା ଛିଡ଼ିଲା, ନହେଲେ ଲୋକେ ତ 15 ଦେବାକୁ ପଛଉନାହାନ୍ତି। 2 ଦିନ ଭିତରେ 5 ଆଣି ଦିଅ, ଆଉ ଘର ପାଇବା ପରେ ଦେବ। ଭଗବାନ କହିଲା, ଆଜ୍ଞା ବୁଝିପାରିଲି ନାହିଁ। ବୁଝିପାରିଲନି? ହଉ ଶୁଣ, ଆମେ ମୋଟ 10,000 ନେବୁ। ଆମେ ମାନେ ମୁଁ ଆଉ ସରପଞ୍ଚ ବାବୁ। ଏବେ 5 ଏବଂ ବାକି ଘର ଆସିଲେ। ଯେତେ ଶୀଘ୍ର ଟଙ୍କା ଦେବ ତୁମ କାମ ସେତେ ଶୀଘ୍ର ହେବ। ବୁଝିପାରିଲ? ଏଥର ଯାଅ। ଏ କଥା କାହାକୁ କହିବ ନାହିଁ। ସେକ୍ରେଟାରୀଙ୍କ କଥା ଶୁଣି ଭଗବାନ ନିରୁତ୍ତର। ମୁଣ୍ଡ ତାର ଝାଇଁ ଝାଇଁ ହୋଇ ଯାଉଥାଏ। ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବି? କିଏ ବା ଦେବ? ମୁହଁ ଶୁଖାଇ ଘରକୁ ଫେରିଲା। ଶୁଖିଲା ମୁହଁ ଦେଖି ଶାନ୍ତି ପଚାରିଲା, କ'ଣ ହେଇଛି କି ତୁମର? ପଞ୍ଚାୟତ ଅଫିସ ଯାଇଥିଲ, କ'ଣ ହେଲା? ଗୋଟି ଗୋଟି କରି ସବୁ କଥା କହିଲା ଭଗବାନ। ଏତେ ଗୁଡ଼ିଏ ଟଙ୍କା କଥା ଶୁଣି ଶାନ୍ତି ବି ଚୁପ୍ ହୋଇଗଲା। ସରକାରୀ ଘର ପାଇବାର ସ୍ୱପ୍ନ ନିମିଷକେ ମିଳିଗଲା। ମନକୁ ମନ ପ୍ରଶ୍ନ କରୁଥାଏ, ଆମ ଭଳି ଗରିବମାନଙ୍କୁ ସରକାର କ'ଣ ଟଙ୍କା ନେଇ ଘର ଦେଉଛନ୍ତି? ଶ୍ରୋତାବନ୍ଧୁ, ଗପ ତ ଶୁଣିଲେ, କେମିତି ଲାଗିଲା ମତାମତ ଦେବା ସହ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୀବନ ହିଁ ଗପ।